ନମସ୍କାର ବନ୍ଧୁମାନେ, ମୁଁ ଶୁଭଶ୍ରୀ। ରୁଟ୍ସ ୟୁଟ୍ୟୁବ୍ ଚ୍ୟାନେଲର ଏକ ବିଶେଷ ଅଙ୍କକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଣିଥିବେ ବୋଧେ, "ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣେ କିରେ ଗାଡ଼ି ଦାନାର ଦୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ।" ଓଡ଼ିଆ ଜନତାଙ୍କୁ ଏହି କାବ୍ୟିକ ଆହ୍ୱାନ ଦେଇଥିଲେ ଆମର କୁଳବୃଦ୍ଧ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସ, ଯାହାକୁ ଆମେ ସମ୍ମାନର ସହିତ ମଧୁବାବୁ ବୋଲି ଡାକୁଥିଲୁ। ଆଜି ତାଙ୍କର 177ତମ ଜନ୍ମ ଜୟନ୍ତୀ। ମୁଁ ଏଇଠି କୁଳବୃଦ୍ଧ ଗୌରବ, ଉତ୍କଳ ଗୌରବଙ୍କର ତାଙ୍କର ଜୀବନଶୈଳୀ ବା ତାଙ୍କ ଜୀବନୀ ବା ତାଙ୍କ କର୍ମଧାରା ଉପରେ କିଛି ଆଲୋକପାତ କରିବା। ଆଜି ଯେହେତୁ ମଧୁ ଜୟନ୍ତୀ, ତେଣୁ ବହୁତ ଅନୁଷ୍ଠାନ ହେବ, ସଭା ସମିତି ହେବ ଏବଂ ଆପଣମାନେ ବହୁତ କିଛି ତାଙ୍କ ବିଷୟରେ ପଢ଼ିବେ, ଶୁଣିବେ। ମୋର ଆଜି ମନେ ପଡ଼ୁଛି, ଆମେ ପିଲାବେଳେ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିବା ଗୋଟେ ଗୀତଟିଏ। ଗୀତର ରଚୟିତା ହେଲେ ଶ୍ରୀ ଜଗନ୍ନାଥ ମହାନ୍ତି। ଗୀତଟି ଥିଲା ଏହିପରି: ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାକୁ ସରି କିଏ? ଛାଡ଼ି ଆସିଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ସିଏ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେହେଁ ସେଥିକୁ ଖାତିର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, "ଏ କି ହେଲା? ଏତେ ସରି ତୋତେ କିଏ କଲା?" ପିଲାଟି କହିଲା, "ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।" ହେଲା ଦଶହରା ଛୁଟି ବେଳ, ପିଲାଟି ସଭିଙ୍କୁ କଲା ଠୁଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, "ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା।" ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, "ଉଠିବୁ ଆଉ ତୁ କେତେ ଦିନେ? ପୂରୁବ ଗୌରବ, ପୂରୁବ ମହିମା ପଡୁନାହିଁ କିରେ ତୋର ମନେ?" ତେଜଭରା ତାର ବୀର ବାଣୀ ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ଯେଉଁ ପିଲାଟି ଏତେ ଛୋଟବେଳୁ ସମାଜର ଅନ୍ୟମାନଙ୍କୁ ଧରି, ଅନ୍ୟମାନଙ୍କ ସାହାଯ୍ୟ ନେଇ ଛୋଟ ଛୋଟ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଥିଲେ, ସିଏ ବଡ଼ ହେଇ କ'ଣ କ'ଣ ନ କରିଥିବେ? ସିଏ ହେଲେ ଆମ ମଧୁବାବୁ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା, ନୂତନ ଓଡ଼ିଶାର ପୃଷ୍ଠଧର। ସିଏ ଥିଲେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ଜଣେ ବିଶିଷ୍ଟ ଓକିଲ, ଦୃଢ଼ ସଂଗଠକ, ସମାଜସେବୀ, ଉଦ୍ୟୋଗୀ, ଶିକ୍ଷାବିତ୍ ଏବଂ ସର୍ବୋପରି ଏକ ମହାନ ଦୂରଦ୍ରଷ୍ଟା। ତାଙ୍କ ଓଜସ୍ୱୀ ବକ୍ତୃତାରେ ଲୋକମାନେ ଏତେ ଅନୁପ୍ରାଣିତ ହେଉଥିଲେ ଯେ ସେମାନେ ତାଙ୍କ ପଛରେ ସବୁବେଳେ ଥିଲେ। ସେମାନେ ଚେଷ୍ଟା କରିକି, ସେମାନଙ୍କର ଚେଷ୍ଟାରେ ହିଁ ଆଜି ଆମେ ଓଡ଼ିଶାକୁ ଏକ ବିଶେଷ ରାଜ୍ୟ ଭାବି ପାରିଛୁ। ସାରା ଓଡ଼ିଶାବାସୀ ପାଇଁ ସେ ଚିରନିବାସୀ। ଆଜି ପାଇଁ ଏତିକି ରହିଲା। ଆସନ୍ତା ଥର। ଜୟ ଜଗନ୍ନାଥ।